News channel. ଭୁବନକୁ ସବଡିଭିଜନ ଘୋଷଣା, ଭୁବନରେ ସ୍ଥାୟୀ ଷ୍ଟାଡିୟମ ପ୍ରତିଷ୍ଠା, ଭୁବନ ଏନ୍ଏସିରେ ସମସ୍ତ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ, ଅନନ୍ତପୁର ଛକଠାରୁ ବାଟତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ କରିବା ଆଦି 8 ଦଫା ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ଭୁବନ ନଗର ମଣ୍ଡଳ ତରଫରୁ 12 ଘଣ୍ଟିଆ ଭୁବନ ବନ୍ଦ ଡାକରା ଦିଆଯାଇଛି। ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ସକାଳ 6ଟାରୁ କାଳୀବଜାର ଛକଠାରେ ହାତରେ ଦଳୀୟ ପତାକା ଧରି ନାରାବାଜି କରିବା ସହ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହା ସହ ଏହି ବନ୍ଦରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାକୁ ଭୁବନବାସୀଙ୍କ ମଧ୍ୟରେ ସମର୍ଥନ ରହିଛି। ଆଜି ଆମର ବନ୍ଦଟା ଆମେ 8 ଦଫା ନେଇ ଆମ ବିଜେପି ଯୁବ ମୋର୍ଚ୍ଚାଙ୍କ ଆହ୍ୱାନରେ ଆମେ ସମସ୍ତେ ସାମିଲ ହେଇଛୁ। ଏବଂ ଆପଣମାନେ ଜାଣିଛନ୍ତି, ଏ ଭୁବନ ପ୍ରତି ସମସ୍ତ କ୍ଷେତ୍ରରେ ୟାକୁ କୌଣସି ସୁବିଧା ସୁଯୋଗ ମିଳିପାରି ନାହିଁ। ତେଣୁ ଆମର ବଡ଼ ଦାବି ହେଉଛି ଭୁବନକୁ ଗୋଟେ ସବଡିଭିଜନ ଡିକ୍ଲେୟାର କରାଯାଉ ଏବଂ ଏଠି ପାଣି, ରାସ୍ତା, ସ୍ୱାସ୍ଥ୍ୟ କୌଣସିଥିରେ ଅନେକ ଅସୁବିଧା ଅଛି, ତାକୁ କେମିତି ତୁରନ୍ତ ପଦକ୍ଷେପ ନିଆଯାଉ। ଢେଙ୍କାନାଳରୁ ସର୍ବଶ୍ରେଷ୍ଠ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।